ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାନ୍ସ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଗେଲୁ ଆମର ଏଇଠି ପକେଇଛି ଝାଲମୁଢ଼ି ଦୋକାନ, କାହାର ଦରକାର ଆସନ୍ତୁ ଖାଆନ୍ତୁ, ମାନେ ପୁରା ଫ୍ରିରେ ସେ ବନେଇକି ଦେଉଛି ସବୁ ଏତିକି ଏତିକି ପ୍ଲେଟ। ଗେଲୁ ସେଇଟା କାର ଢାଲିଦେଲା ସବୁ, ସେଇଟା କାର ପଡ଼ିଗଲାଟି, ହଉ ସେଇଥିରୁ ସବୁଥିରେ ଟ୍ରାନ୍ସଫର୍ କର, ସେଇଥିରୁ ସବୁଥିରେ ପୁରା ମୁଠା ମୁଠା କରି। ମୁଢ଼ି ଦୋକାନ ପକେଇଛ ତମେ ଭାଇନା? ହେଲା, ମୋତେ ଗୋଟେ ପ୍ଲେଟ୍ ଦିଅ, ମୁଁ ଖାଇବି। ମୋତେ ଗୋଟେ ପ୍ଲେଟ୍ ଦିଅ, ଖାଇବି। ଓ ନୋ, ଗୁଡ୍ ଜବ୍, ହେଇଗଲା। ମୋତେ ଗୋଟେ ପ୍ଲେଟ୍ ଦିଅ, ମୁଁ ଖାଇବି। ଝାଲମୁଢ଼ି ବନେଇକି ଦିଅ, ଝାଲମୁଢ଼ି ବନେଇକି ଦିଅ। ଖାଇଦେଲା ସେ, ଟେଷ୍ଟ କରୁଛି ସେ, ଆକ୍ଚୁଆଲି ଟେଷ୍ଟ କରୁଛି କ'ଣ ଭଲ ଲାଗୁଛି ନା ନାହିଁ ବୋଲି। ତୁ ଝାଲମୁଢ଼ି ବନେଇକି ଦେଉନୁ ମୋତେ, ପାଇଁ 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 ଚିନି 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 ସବୁ ପୁରେଇକି ଦିଏ, ଲୁଣ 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 ପକେଇକି ଦିଏ ମୋତେ, ଏମିତି ପାଇଁ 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 ଲୁଣ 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 ସବୁ ପକେଇକି ଦିଏ ମୋତେ। ତୁ ବନେଇକି ଦିଏ ଫାଷ୍ଟ, ମୋତେ ବନେଇକି ଦେଲେ ଖାଇବି, ବନେଇକି ଦେ। ମୋର ଏଇଟା ପ୍ଲେଟ୍, ଖାଇବି ଟି? ଆଇ ଖାଇବନି, ଆଇ ଆଇର କାର୍ତ୍ତିକ ମାସ ତ, ଅରୁଆ ଖାଉଛି, ଖାଇବନି ସେଥିପାଇଁ ଭୁଜା, ତୋର ମୋର ଖାଇବା ହେଲା। ସୃଷ୍ଟିନା, ୱାଓ, ଗେଲୁ ବଢ଼ିଆ ଝାଲମୁଢ଼ି ବନେଇଛି, କିଏ ଭୁବେଲା ରେ? ହଁ ଭୂତ, କିଏ କାନ୍ଦୁଥିଲା, କାହିଁ କାନ୍ଦୁଥିଲୁ, ଏମିତି କରି କାନ୍ଦୁଥିଲୁ, କାହିଁ କାନ୍ଦୁଥିଲୁ, ଭୁବେଲା କାହିଁ ଭୁବୁଛି, ଏମିତି କାହିଁ କରୁଛି, ଗଲୁ ଏମିତି କାହିଁ କରୁଛି ଭୂତଟା, ଗଲୁ ଭୂତଟା ଏମିତି କାହିଁ କରୁଛି, ଟେଷ୍ଟି ନା? ୱାଓ, ଟେଷ୍ଟି, ତା ମାନେ ଏନି ଟାଇମ୍ ତାର ଗୋଟେ କ'ଣ ଜିନିଷ ମାନେ ଦରକାର, ମାନେ କ'ଣ ଗୋଟେ ଖେଳୁଥିବ, ନହେଲେ ଘାଣ୍ଟୁଥିବ, ମାନେ ଥୟରେ ଗୋଟେ ମିନିଟ୍ ବସିବେନି। ସେ ସଜେଇକି ଥୋଇଦେବା ହେଲା, ଆମେ ମୁଢ଼ି ଖାଇବା ବସିକି ଆଉ, ବୁଝିଲୁ, ତୁ ଟିକେ ବ୍ଲକ୍ କରିଦେଲୁ, କହ ଆମେ ମୁଢ଼ି ଖାଉଛୁ, କହିଲି କହ ଆପଣମାନେ ଖାଇବେ କି, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ ଯଦି, ମୁଁ ବନେଇକି ଦେବି ଝାଲମୁଢ଼ି, ଟେଷ୍ଟି ଟେଷ୍ଟି, ୱାଓ। ଆମେ ଏଠି ଚଣା ଛଡ଼ଉଛୁ, ମାନେ ଠାକୁରଙ୍କ ପାଇଁ ଲଡ଼ୁ କରିବୁ, ଚଣା ଲଡ଼ୁ ବୋଲି। ଇଏ ଭାଇନା ବସିକି ଚୋବି ଚୋବି ଖାଉଛି, ତାକୁ ତାକୁ ଚୋବିକି ଫଟେଇ ଦେଉଛି, ତା'ପରେ ତାକୁ କାଢ଼ିକି ଖାଉଛି, ଖାଇଦେଲା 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 ଖାଇଦେଲା। କ'ଣ ଖାଉଛୁ, ଚନା ଭଲ ଲାଗୁଛି, ଟେଷ୍ଟି, ୱାଓ, ଟେଷ୍ଟି ଲାଗୁଛି। ମାଟିକ ଛଡ଼େଇକି ରହିଛି, ତାକୁ ଲୁଚେଇକି ବୁଡ଼ିକି ଦେଖିଲେ ସବୁ ଯାହା ମୁଠା ମୁଠା ଖାଇଦେବ। ହଉ ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଛଡ଼େଇଦେବ, ତା'ପରେ ଚଣା ଲଡ଼ୁ କରିକି। ଇଏ କ'ଣ, ସେ ସେଦିନ ରସୁଣ ବାଣ ଯାକୁ ଏମିତି କରିକି ଫଟୋଉଥିଲା, ଠିଆ ହେଇକି ମୁଣ୍ଡରେ ପକାଉଥିଲା ଓମ୍ ଶାନ୍ତି, ତା'ପରେ ସେ ତଳେ ପଡ଼ିକି ଫାଟୁଥିଲା, କହିଲୁ ଓମ୍ ଶାନ୍ତି। ଚଣା ଭାଜୁଛି।
ଅଛି। ଚଣା ଭାଜିଲା ପରେ ରାଶି ଭାଜିବି, ଫାଷ୍ଟ ସବୁ ଭଜା ଭୁଜି କରି କାଟିବି, ତାପରେ ସବୁ ରାଶି ଲଡ଼ୁ ଆଉ ଚଣା ଲଡ଼ୁ ବନେଇବି। ଠାକୁର ରାଶି ଲଡ଼ୁ ଖାଇକି ବୋର୍ ହେଇଗଲେ ତ ସେଥିପାଇଁ ଚଣା ଲଡ଼ୁ ଟିକେ ନଡ଼ିଆ ଲଡ଼ୁ ହେବ ଯଦି ବନେଇବି ମାନେ ଠିକ୍ ନାହିଁ। ଦୁଇଟା ଫାଷ୍ଟ ବନେଇ ସାରେ ତାପରେ ତା ସିଚୁଏସନ୍ ଦେଖି ବନେଇ ସେ ଖାଇବ ବି ବଳିଦାର ଅଛି ତ ଦୁଇଟା ବନେଇ ସାରେ ଫାଷ୍ଟ ହଉ ଚାଲ ତାହେଲେ ଦୁଇଟାକୁ ଭାଜି କାଟିବା। ଏଇଟା ଭାଜି ସାରିଲା ପରେ ତାକୁ ମାନେ ଟିକେ ମନ୍ଥ ମନ୍ଥ ହେଇକି ତ ଚୋପାର ଆଉ କାଢ଼ା ହବ, ତାପରେ ପାଗ କରା ହବ ଆଉ। ହଉ ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ଆଉ। ଏଇଠି ବି ମୁଁ ରାଶି ଭାଜୁଛି, ଏଇଠି ଚଣା ଭାଜିକି ଥଣ୍ଡା ହବ ଛାଡ଼ି ଦେଇଛି ତା ଚୋପା ଛଡ଼ିବା ପାଇଁ, ଆଉ ଏଇଠି ରାଶି ଭାଜୁଛି ଆଉ। ଏଇଠି ଆମର ଚଣା ପାଗ ହେଇଛି, ଏଇଠି ରାଶି ଲଡ଼ୁ ହେଇଗଲାଣି, ଏଇଠି ପଡ଼ୁଛି ଗୁଡ଼ ଗେଲୁ ପାଇଁ ଟିକେ ମୁଢ଼ି ମୁହଁ କରାହବ, ତାକୁ ମୁଢ଼ି ମୁହଁ ଭଲ ଲାଗୁଛି ତ ତା ପାଇଁ ଟିକେ ମୁଢ଼ି ମୁହଁ କରାହବ। ହଉ ଚାଲ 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 ଜଲ୍ଦି କରିଦେବା ନହେଲେ ଟାଣ ହେଇଯିବ। ଏଇଠି ମୋର ଚଣା ଲଡ଼ୁ ଆଉ ରାଶି ଲଡ଼ୁ ପୁରା ରେଡ଼ି, ସେଇଠି ପାଗ ହେଇକି ଆସିଲାଣି, ଗେଲୁରେ ବନାହବ। କ'ଣ ଖାଇବୁ? ଇଏ ଆସିଲାଣି ବିଲେଇ ଖାଇବ ବୋଲି। କ'ଣ ଖାଇବୁ ତୁ? ରାଶି ଲଡ଼ୁ ଖାଇବୁ ନା ଚଣା ଲଡ଼ୁ ଖାଇବୁ? ରାଶି ଲଡ଼ୁ ଖାଇବୁ। ଏଇଠି ଆମର ମୁଢ଼ି ପାଗ ହେଇଗଲା, ଇଏ ବନଉଛି ମୁଢ଼ି, ଦେଖିବା ହେଉଛି ନା ନାଇଁ ହେଉଛି ଟି। ହଁ ଗେଲୁ ପାଇଁ ବନା ହବ ଛୋଟ ମୁଢ଼ି, ଗେଲୁ ଲାଗିଯିବ କେନେ କଡ଼େଇ। ଏଇଠି ଆମର ଗେଲୁର ମୁହଁ ରେଡ଼ି, ମୁଁ ଏଇଠି କୋଡ଼ା କୋଡ଼ି କୋଡ଼ି ଧରୁଛି ଖାଇଲି, ସେ ବି ଇଆଡ଼େ ବୁଲି ବୁଲି ଗୋଟେ ଖାଉଛି, ଟେଷ୍ଟ ଲାଗୁଛି, ବଢ଼ିଆ ହେଇଛି, ମୁଁ ଫାଷ୍ଟ ଟାଇମ୍ ବନେଇଛି, ଭଲ ଲାଗୁଛି କିରେ, ଭଲ ଲାଗୁଛି ଟି। ହଁ ଖା। ତ ଏଇଠି ମୁଁ ପ୍ୟାନ୍ ବସେଇଛି ମାନେ ଗୋଟେ ମିକ୍ସଚର୍ ବନେଇବି ବୋଲି ଗୋଟେ ପାଉଡ଼ର, ତ ମାନେ ଏସିଡ଼ିଟି ହେଲେ ମାନେ ଭଲ ଖାଇଲେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି ମାନେ ସେ ମିକ୍ସଚର୍ଟା ବନେଇବା ପାଇଁ। ଫାଷ୍ଟ ପକେଇଲି ମୁଁ ଜିରା, ତା'ପରେ ଏଇଟା ପାନ ମଧୁରୀ, ତା'ପରେ ଏବେ ଜୁଆଣି, ମାନେ ସବୁ ସବୁ ସେମ୍ କ୍ୱାଣ୍ଟିଟିରେ ପକାହବ। ମୁଁ 100 ଗ୍ରାମ ନେଇଛି ମାନେ ବେଶୀ ବନେଇକି ରଖିଦେଲି ତ ସେଥିପାଇଁ ବେଶୀ ନେଇଯାଇଛି। ଓ ଏଇଠି ହେଲା ଜୁଆଣି, ତା'ପରେ ମେଥି ଆପଣ ଚାହିଁଲେ ପକେଇବେ ନହେଲେ ପକେଇବେନି, ମୁଁ କିନ୍ତୁ ଟିକେ ପକେଇଦେଲି ଆଉ। ଆଙ୍କେ ଖାଉଛନ୍ତି ତ କହିଲେ କି ମେଥି ଟିକେ ପକାଅ ଭଲ ଲାଗିବ, ଟିକେ ପକେଇଦେଲି ଆଉ। ତ ମେଥିଟା ବି ଭଲ ନା ଦେହ ପାଇଁ, କିଛି ଖରାପ ନାହିଁ। ତ ଆକୁ ସବୁ ଆମେ ଟିକେ ମାନେ ଭାଜିବା, ଟିକେ ମାନେ ମୁଢ଼ମୁଢ଼ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ସାରିଲା ପରେ ମାନେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ ତା'ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ। ଏଗୁଡ଼ା ଆକ୍ଚୁଆଲି ଆପଣମାନେ ଯେତେବେଳେ ଲଞ୍ଚ କରୁଛନ୍ତି ତା'ପରେ ସେ ପାଉଡ଼ର୍ଟାକୁ ଗୋଟେ ଚାମଚ ମାନେ ଗୋଟେ ଚାମଚ ପାଉଡ଼ର୍କୁ ଗ୍ଲାସ୍ଟାକୁ ଗରମ ପାଣି ଗୋଳିକି ପିଇପାରିବେ, ନହେଲେ ଚାମଚଟେ ପାଉଡ଼ର୍ ଖାଇକି ତା'ପରେ ଗରମ ପାଣି ପିଇଲେ ଚଳିବ, ନହେଲେ ଖାଇକି ଥଣ୍ଡା ପାଣି ପିଇଦେଲେ ବି ଚଳିବ, କିନ୍ତୁ ଗରମ ପାଣି ପିଇଲେ ଟିକେ ଭଲ ହଉ। ତ ଏଠି ଦେଖନ୍ତୁ ମୋର ଭଲସେ ହେଇଗଲା, ତା'ପରେ ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡବାରେ ପୁରେଇଦେଲି ଆଉ, ମାନେ ଟିକେ ଏୟାର୍ ଟାଇଟ୍ କଣ୍ଟେନର୍ରେ ପୁଟେଇ ଦେଲେ ଭଲ ହଉ, ମୁଁ ଟିକେ କାଚ ଜାରରେ ପୁରେଇଲେ ଆହୁରି ଭଲ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।